ୱେଲକମ୍ ଟୁ ଅନନ୍ତବଳିଆ ଆଗ୍ରୋ ନର୍ସରୀ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଅନନ୍ତବଳିଆ ଆଗ୍ରୋ ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମର ଯାହା ହଉ ସବସ୍କ୍ରାଇବର 100 କ୍ରସ୍ କରିଛି, ଆଉ ଏମିତି ଭଲ ପାଇବା ଆପଣମାନଙ୍କର ଆମ ପ୍ରତି ଥାଉ। ଆଜି ଏଇ ଗୋଟେ ଭିଡ଼ିଓ ଯେଉଁଟା କରୁଛି, ସେ ଏଇ ଯେଉଁ ଗାଡ଼ିଟା ଲୋଡ଼୍ ହେଉଛି, ଗଛ ଲୋଡ଼୍ ହେଉଛି, ଇଏ ସବୁ ଯିବ ଗୋଟେ ଜାଗାକୁ, ଜଣଙ୍କର ବିଲ୍ଡିଂ ଆଗଟା ତାକୁ ଶୋ କରିବାର ଅଛି, ବିଭିନ୍ନ ଶୋ ଆଇଟମ୍ ସବୁ ନେବାର ଅଛି। ତେଣୁକରି କିଛି ଗଛ ଯାଇକି ଆଗରୁ ଲଗା ହେଇଯାଇଛି, ବଡ଼ ବଡ଼ ସାଇଜ୍ର ଗଛ ଦୁଇ ସାଇଡ଼୍ରେ, ତ ଏସବୁ ଗଛ ଯାଉଛି, ଏଗୁଡ଼ା ସବୁ ଲଗା ହେବ। ତ ଆପଣମାନେ ଦେଖନ୍ତୁ, ମୁଁ ପର ଭିଡ଼ିଓରେ ଆପଣଙ୍କୁ ଦେଖାଉଛି କେମିତି ସବୁ ଗଛ ଲଗା ହେଉଛି। ଯେଉଁମାନେ ଚାହୁଁଛନ୍ତି ତାଙ୍କର ଘରର ସାମ୍ନା କି ପାର୍କିଂ ପାର୍କ କରିବା ପାଇଁ, ଗାର୍ଡ଼େନ୍ କରିବା ପାଇଁ, ତ ଆମେ ବି ସେ ସୁବିଧା ଉପଲବ୍ଧ କରୁଛୁ ବହୁତ ଭଲ ମୂଲ୍ୟରେ। ଆପଣଙ୍କୁ କଟକ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ, ଆମେ ଭଲ ସୁଲଭ ମୂଲ୍ୟରେ ଆପଣଙ୍କୁ ଗଛ ସବୁ ଯୋଗାଇ ଦେବୁ, ଆଉ ପିଲା ବି ଯିବେ ଆପଣଙ୍କର ଗଛ ସବୁ ଲଗାଇ ଦେଇକି ଆସିବେ, ସେ ସୁବିଧା ବି ଅଛି। ଦେଖନ୍ତୁ ଆମ ଅଞ୍ଚଳରେ।